ଯେତେବେଳେ କାମ ପାଇଁ ଲୋକ ନିଜ ଚାଷ ଜମି ଛାଡ଼ି ବାହାରକୁ ଯାଉଛନ୍ତି, ସେତେବେଳେ ଗାଁର ଜ୍ୱାଇଁ ସେଇ ଗାଁରେ ଚାଷ କରି ସ୍ୱତନ୍ତ୍ର ଉଦାହରଣ ସାଜିଛନ୍ତି। ସେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବାରୁ ଗାଁର କିଛି ବୟସ୍କ ଲୋକ ଏଠାରେ ଚାଷ ହୁଏ ନାହିଁ ବୋଲି ମତ ଦେଲେ। କିନ୍ତୁ ସନ୍ତୋଷ ସିଂ କାହାରି କଥାକୁ ଭ୍ରୂକ୍ଷେପ ନକରି ମାଟି ଓ ନିଜ ପରିଶ୍ରମର ବିଶ୍ୱାସରେ ଚାଷ କରି ଚାଲିଲେ ଏବଂ ସଫଳ ଚାଷୀ ଭାବେ ନିଜକୁ ପ୍ରମାଣିତ କଲେ। ଭାଇ, ଆପଣଙ୍କ ନାଁ? ନମସ୍କାର, ମୁଁ ଶ୍ରୀ ସନ୍ତୋଷ ସିଂ, ଜଳେଶ୍ୱର ଲୋକ, ଏସପୋର୍ଟ ଲକ୍ଷ୍ମଣନାଥ ରୋଡ଼, ଜଳେଶ୍ୱର, ବାଲେଶ୍ୱର। ମୁଁ ଗୋପବନ୍ଧୁ ନଗର କୁଆମାରା ପଞ୍ଚାୟତରେ ମୁଁ ଜୁଇଁ ଅଟେ ବାଲିଗଡ଼ିଆରେ। ବିଗତ 22 ବର୍ଷ, 23 ବର୍ଷ ହେଲା ମୋର ଏଠି ସଂସାରୀ ଜୀବନ ମୁଁ ବିବାହିତ କରିଛି। ମୁଁ ଆସିବା ଯିବା ଭିତରେ ମୁଁ ପଚାରେ ଗାଁବାସୀ ଲୋକଙ୍କୁ ଯେ ଏଠି କାହିଁକି ଚାଷବାସ କରୁନ? ମୋର ପ୍ଲେସ୍ ଭଲ ଅଛି, ଚାଷ ହେଲେ ଉନ୍ନତି କରିବ, ଘର ଛାଡ଼ି କୁଆଡ଼େ ଯିବ ନାହିଁ, ଗାଁରେ ରହି ବସବାସ ଜୀବନଯାପନ କରିବ। ପରନ୍ତୁ ମୋତେ କହିଲେ, ହସିଦେଲେ ଯେ ଏଠି ଆମର ଟୋଟାଲି ଚାଷ ହୁଏ ନାହିଁ କି ହେବ ନାହିଁ, ଏଠି ନିଆଁ ଜଳେ, ପାଣିର ଅଭାବ। ମୁଁ ନାଗିଥାଏ ଯେ କେମିତିକା ମୁଁ ଗୋଟେ ଚାଷ କରିବି, ଏଠି ଚାଷ କରିକି ଭାଇମାନଙ୍କୁ ଦେଖେଇବି ଭବିଷ୍ୟତରେ। ଆମର ତ ଏଠି ଜମି ଜାଗା କିଛି ନାହିଁ, ଶ୍ୱଶୁରଙ୍କର ଜାଗାରେ ମୁଁ ଚାଷ କରୁଅଛି। ଭାଇମାନଙ୍କୁ ଅନୁରୋଧ କରୁଛି, ଚାଷ କର, ବହୁତ ଉନ୍ନତି କରିବ। ଏଠି ମାଟିର ମୂଲ୍ୟ କିଛି ବୁଝିନାହାନ୍ତି। ମାଟି ଏଠି ବହୁତ ପାୱାରଫୁଲ୍। ଏଠି ଆମେ ଯଦି ନିଜେ ଆମେ ପାୱାରଫୁଲ୍ ହେବା, ତାହେଲେ ଏଇ ମାଟି ଆମକୁ ସୁନା ଫଳିକି ଦେବ। ଆପଣ ଏଇ ଯେଉଁ ଚାଷ ଆରମ୍ଭ କଲେ, ଆପଣ ପାଣିର ସୁବିଧାଠୁ ନେଇକି ବାଡ଼ର ସୁବିଧା କଲେ ନା କେମିତି କ'ଣ କଲେ? ଆମେ ଆସିକି ଆସି ଗୋଟେ ସେଲୁ ମାରିଲୁ। ସେଲୁ ମାରି ପାଣିର ବ୍ୟବସ୍ଥା କରି ଚାଷକୁ ଆଗେଇଲୁ। ଚାଷ କଲା ବେଳକୁ ଲୋକେ ଆମକୁ ହସିଦେଲେ। ବୟସ୍କ ଲୋକ, 60-80 ବର୍ଷ ଲୋକ ମଧ୍ୟ ମୋତେ ହସି ଦେଇଥିଲେ। ପରନ୍ତୁ ଆଜି ମୁଁ ତାଙ୍କ ଆଗରେ ଚାଷ କରି ଦେଖିପାରିଛୁ ଯେ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଚାଷ କର, ଗାଁ ଛାଡ଼ି ଯାଅନି। ଧନ୍ୟବାଦ। ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବି। ଆପଣ ବାଉଣ୍ଡ୍ରି ବହୁତ ସୁନ୍ଦର ବନେଇଛନ୍ତି, ନିମ ଗଛ ଲଗେଇଛନ୍ତି, ସେପଟେ ଗୁଆ ଲଗେଇଛନ୍ତି, ବାଉଣ୍ଡ୍ରି ଯେମିତି କରିବା କଥା। ଆଉ ଆପଣ ଏତେ ସୁନ୍ଦର ଚାଷ କରୁଛନ୍ତି, ଆପଣଙ୍କ ପାଖରୁ କେହି କିଛି ଶିଖୁଛନ୍ତି ଏଇଥିରେ? ଆପଣଙ୍କୁ ଯେଉଁ ଲୋକ ମିଳିବା କଥା ଚାଷରେ ମିଳୁଛନ୍ତି? ହଁ, ଚାଷ ଜାଣିଛନ୍ତି। ପ୍ରକୃତରେ ଚାଷ ମଣିଷ ସବୁ ଜାଣେ, ପରନ୍ତୁ ନିଜ ସମୟ ଗୁଣରେ ସେ କରିବାକୁ ଚାହେଁ ନାହିଁ। ତ ଏଠିକାର ଯେଉଁ ବସବାସୀ ରହିଛନ୍ତି, ସେମାନେ କରିବାକୁ ଚାହୁଁନାହାନ୍ତି। ପ୍ରକୃତରେ ଏଠି ବହୁତ ପରିପୂର୍ଣ୍ଣ ରହିଛି, ସୁବ୍ୟବସ୍ଥା ରହିଛି ଏବଂ କରିବା ଦରକାର। ବାଢ଼ ଆମେ କଣ୍ଟା କିଣି କରୁଛୁ। ଏ ଗୁଆ ଗଛ ଇଭିଂ ଯେତିକି ଦେଖୁଛନ୍ତି। ଆପଣ ଆଉ ଗୋଟେ ଜିନିଷ, କ୍ଷମା କରିବେ ଭାଇ, ଆପଣ ମଝିରେ କଥା ହେଲେ। ଏ ଯେଉଁ ବୁଲା ଗୋରୁ ଗାଈ କି ଲୋକମାନେ ଛାଡ଼ି ଦେଉଛନ୍ତି, ବର୍ଷ ସାରା ଗୋରୁ ମୁଣ୍ଡୁନାହାନ୍ତି ଆଉ ଛେଳି ଛାଡ଼ି ଦେଉଛନ୍ତି, ଏ ବିଷୟରେ କ'ଣ କହିବେ? ଏ ବିଷୟରେ ମୁଁ ବହୁତ ଗୋଟେ କୁପ୍ରଭାବରେ ମୁଁ କହିବି, ଅନୁରୋଧ କରି କହିବି ଯେ ଗୋରୁ ଛାଡ଼ ବୋଲି ଏଠି ଏଠିକାର ପରିବେଶର ଯେଉଁ ମାନେ ରହିଛି ଯେ ଛାଡ଼ ବୋଲିକି ଅନୁରୋଧ କରୁଛି। ଦିନବେଳେ ଛାଡ଼, ରାତିରେ ଘରକୁ ନିଜ ଘରକୁ ନେଇ ବାନ୍ଧ। ଏତିକି ମୋର ଅନୁରୋଧ। ଧନ୍ୟବାଦ ଭାଇ।